ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ଡକ୍ଟର ଲକ୍ଷ୍ମୀଧର, ଲକ୍ଷ୍ୟ ଦି ଟାର୍ଗେଟ୍। ଏଇ ସଜ ସଜ ନୂଆ ବର୍ଷ ଯାଇଛି, ଗୋଟିଏ ଦିନ ଯାଇସାରିଛି, ଆଜି ଦ୍ୱିତୀୟ ଦିନ। ଏବେ ବି ଚାଲିଛି ଆମର କେମିତି ଆମେ ଲୋକଙ୍କୁ ଶୁଭେଚ୍ଛା ଦେବା, କେମିତି ଶୁଭେଚ୍ଛା ବାର୍ତ୍ତା ଜଣାଇବା। କିଏ belated happy birth, happy new year କହିଲାଣି, ଯେମିତିକି ଆମେ ବିଲେଟେଡ୍ ହାପି ବାର୍ଥଡେ ପାଳନ କରନ୍ତି। ସତରେ କ'ଣ ଆଉ କିଛି ବି ଲୋକ କହନ୍ତି, ଗୋଟେ ମାସ ପର୍ଯ୍ୟନ୍ତ ବି ନୂଆବର୍ଷ ଚାଲିପାରିବ। ସତରେ ନୂଆରେ ଅଛି କ'ଣ? ଏ ନୂଆରେ ଅଛି କ'ଣ? ଆପଣ ଯେଉଁ ଲୋକଙ୍କୁ କହୁଛନ୍ତି ହାପି ନ୍ୟୁ ଇୟର୍, ସତରେ କ'ଣ ସେ ହାପି ହେବ? ସତରେ କ'ଣ ସେ ତା ପାଇଁ ନୂଆ ବର୍ଷ ସତରେ ଖୁସି ଆଣିପାରିବ? ନା, ମୁଁ ଏଇ କଥା କହିବି, ଯାହା ଆପଣଙ୍କ ପାଇଁ ଆଉ ତାଙ୍କ ପାଇଁ ଉଭୟ ଖୁସି ଆଣିଦେଇପାରିବ, ତାକୁ ସେଇ କଥା ଯଦି କହିପାରିବା, ତାହେଲେ ଉଭୟଙ୍କ ପାଇଁ ସେଇଟା ଲାଭଦାୟକ ହେବ। ସମସ୍ତେ ଆମେ ଦୁଃଖ ଦୁର୍ଦ୍ଦଶାରେ ଜର୍ଜରିତ। ସମସ୍ତେ ଆମେ ପେଟ ଭୋକ ମୁହଁ ଲାଜ ଭିତରେ ଅଛନ୍ତି। ସମସ୍ତଙ୍କ ଘରେ ରୋଜଗାର କମ୍ ଅଛି। ସମସ୍ତଙ୍କ ଘରେ ରୋଗ ଭର୍ତ୍ତି ହେଇକି ଅଛି। ଆମେ ଭଗବାନଙ୍କୁ ଏହି ପ୍ରାର୍ଥନା କରିବା, ନୂଆ ବର୍ଷରେ ଏହି ପ୍ରାର୍ଥନା କରିବା କି ହେ ପ୍ରଭୁ, ଆପଣ ଏମିତି କିଛି ବ୍ୟବସ୍ଥା କରନ୍ତୁ ଯେ ମୋତେ ଡାକ୍ତରଖାନା ଦେଖିବାକୁ ନ ପଡ଼ୁ। ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଯେମିତି କେହି ରୋଗଜନିତ କାରଣରୁ ଆମକୁ ଛାଡ଼ି ନଯାଉ। ସତରେ କହିଲେ ଦେଖି, ଏଇ ଯେଉଁ କଥା ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆମମାନଙ୍କ କଥା ଭଗବାନ ସବୁବେଳେ ଶୁଣନ୍ତିନି। କାହିଁ କହିଲେ? ଯେଉଁମାନେ କର୍ମ ନ କରି ଭଗବାନଙ୍କ ଉପରେ ନିର୍ଭରଶୀଳ, ସେମାନଙ୍କ କଥା ଭଗବାନ ଶୁଣନ୍ତିନି। ତେଣୁ ଆପଣ ଭଗବାନଙ୍କୁ କର୍ମ କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ପ୍ରଥମେ କର୍ମ କରିବାକୁ ପଡ଼ିବ, ତାପରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ଯଥାସମ୍ଭବ ଚେଷ୍ଟା କରିଛି ନିରୋଗ ରହିବା ପାଇଁ, ଯଥାସମ୍ଭବ ଚେଷ୍ଟା କରିଛି କାହାର କ୍ଷତି ନ କରିବା ପାଇଁ। ତେଣୁ ଏହି ପ୍ରାର୍ଥନା କରିବେ ଯେ ପ୍ରଭୁ, ଆପଣ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ କଥା ଯଦି ସତରେ କହୁଥିବେ ହୃଦୟରୁ, ତାହେଲେ ଭଗବାନଙ୍କ ରୁଦ୍ଧ ଦ୍ୱାର ଫିଟିଯିବ। ଯାହା ଆମେ ସବୁ ସିନେମାରେ ଦେଖିଛନ୍ତି, କବାଟ ଖୋଲିଗଲା, ଭଗବାନ ନିଜେ ଆସିଗଲେ, ଆସିକି ତଥାସ୍ତୁ କହିଲେ। ହବ ଆଜ୍ଞା, ବିଶ୍ୱାସ ନଥିଲେ ହେବ ନାହିଁ। ବିଶ୍ୱାସ ମୂଳେ ହରି। ଆଉ ଆମେ ଯଦି ବିଶ୍ୱାସର ବାର୍ତ୍ତା ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ କର୍ମ ବିନା ପଥି ନାହିଁ। ଯଦି ଆପଣ କର୍ମ ନ କରିବେ, ଏସବୁ କଥାର କିଛି ମୂଲ୍ୟବାନ ମୂଲ୍ୟ ନାହିଁ, ସବୁ ମୂଲ୍ୟହୀନ। Happy new year, happy birthday, କ'ଣ ଏଥିରେ ଅଛି? କିଛି ନାହିଁ। ଗୋଟେ ଗୋଟେ ଶବ୍ଦ, କେତେ ଗୁଡ଼ିଏ ଅକ୍ଷରକୁ ନେଇ ଗୋଟେ ଶବ୍ଦ ଯାହା, ଏମିତି ଅନେକ ଶବ୍ଦ ଆମକୁ ଉପରେ ସାମାନ୍ୟ ପ୍ରଭାବିତ କରୁଥିଲେ ମଧ୍ୟ ସୁଦୂର ପ୍ରଭାବୀ ହୋଇପାରେ ନାହିଁ। ତା କାରଣ କହିଲେ, ଆମେ କର୍ମ ଉପରେ ଭରସା ନ କରି ଭଗବାନଙ୍କ ଉପରେ ଭରସା କରନ୍ତି। ଭଗବାନ ସେଇମାନଙ୍କୁ ସାଥ ଦିଅନ୍ତି ଯେଉଁମାନେ କର୍ମ ସହିତ ଭଗବାନଙ୍କ ଉପରେ ନିର୍ଭର କରନ୍ତି। ଆଉ କୁହନ୍ତି, କିଛି ଲୋକ କୁହନ୍ତି, ଯାହା ଆମ ଭାଗ୍ୟରେ ଥିଲା। ଭାଗ୍ୟ ଆଜ୍ଞା ନିଜ ହାତରେ। ନିଜ ଭାଗ୍ୟ ପାଇଁ ନିଜକୁ କିଛି କରିବାକୁ ପଡ଼ିବ। ଅବଦୁଲ କାଲାମ କ'ଣ କହିଥିଲେ? ସ୍ୱପ୍ନ ଦେଖ, ଘୁଙ୍ଗୁଡ଼ି ମାରିକି ନୁହଁ। ସ୍ୱପ୍ନ ଏମିତି ଦେଖ ଯେ ତୁମକୁ ରାତିରେ ନିଦ ହେବ ନାହିଁ, ରାତିରେ ଶୁଆଇ ଦେବ ନାହିଁ। ତେଣୁ ଆଜି ଦ୍ୱିତୀୟ ଦିନରେ ଏଇ ଅନୁଚିନ୍ତା, କର୍ମ ହିଁ ମୂଳ। କର୍ମେଣ ବାଧିକାରସ୍ତେ ନ ଫଳେଷୁ କଦାଚନ। ଗୀତାରେ ଆମେ ପଢ଼ୁଛନ୍ତି, ଘୋଷି ପକାଉଛନ୍ତି, ମନେ ରଖୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କଲାବେଳକୁ ଆମେ କେଉଁଥିରେ ନାହାନ୍ତି। କ'ଣ କରିବା? ଆଜି ଦ୍ୱିତୀୟ ଦିନର ଅନୁଚିନ୍ତା ଯେ କର୍ମକୁ ଫୋକସ୍ କରିବା ଏବଂ ସେଇ ବନ୍ଧୁମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ନୂଆ ବର୍ଷର, ନୂଆ ଜନ୍ମଦିନର, ଯେ ପ୍ରଭୁ, କେମିତି ଆମେ ନିରୋଗ ରହିବା, କେମିତି ଆମେ ରୋଜଗାରକ୍ଷମ ହେବା, କେମିତି ଆମେ ଅନ୍ୟଙ୍କୁ ସହଯୋଗ କରିବା, ଅନ୍ୟର ସାହାଯ୍ୟ କରିବା, ଅନ୍ୟର ଉନ୍ନତିରେ ନିଜକୁ ନିୟୋଜିତ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଲକ୍ଷ୍ୟ ଦି ଟାର୍ଗେଟ୍। ନମସ୍କାର।